ଆପଣ ଏମିତି ଗୋଟେ ବିଜନେସ୍ ଯଦି ଚାଲୁ କରିବେ ତାହେଲେ ଆପଣଙ୍କର ବିଜନେସ୍ ସବୁବେଳେ ପାଇଁ ଚାଲିଥିବ। ଏ ବିଜନେସ୍ରେ କୌଣସି ସିଜିନ୍ ନଥାଏ, ବର୍ଷକ 12 ମାସ 365 ଦିନ ଏ ବିଜନେସ୍ ଚାଲିଥାଏ। ତାହେଲେ ଆପଣମାନେ ଗୋଟିଏ ଦିନରେ 3000 ଟଙ୍କା ଇନକମ୍ କରିପାରିବେ ଆଉ ମନ୍ଥଲି ଆପଣ 90000 ଟଙ୍କା ଏ ବିଜନେସ୍ରୁ ଇନକମ୍ କରିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ବିଜନେସ୍ ପକ୍ଷ ଶୀର୍ଷକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ସମସ୍ତେ ଚାହାନ୍ତି ଗୋଟିଏ ପ୍ରଫିଟେବୁଲ ବିଜନେସ୍ ଚାଲୁ କରିବା ପାଇଁ। ଯେଉଁ ପ୍ରଡ଼କ୍ଟର ମାର୍କେଟରେ ଭଲ ଡିମାଣ୍ଡ ଥାଏ ସେହିଭଳି ଗୋଟିଏ ପ୍ରଡ଼କ୍ଟର ବିଜନେସ୍ ଚାଲୁ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଆପଣମାନେ ଜାଣିପାରନ୍ତି ନାହିଁ କେଉଁ ବିଜନେସ୍ଟି ପ୍ରଫିଟେବୁଲ ବିଜନେସ୍। ଆପଣ ଯଦି ଚାହୁଁଛନ୍ତି ଗୋଟିଏ ପ୍ରଫିଟେବୁଲ ବିଜନେସ୍ ଚାଲୁ କରିବା ପାଇଁ ତାହେଲେ ଆପଣ ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ପ୍ରଫିଟେବୁଲ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ଏ ବିଜନେସ୍ଟି ଏଜୁକେସନ୍ କାଟାଗିରିର ବିଜନେସ୍, ଆଉ ଆପଣମାନେ ଇଏ ବି ତ ଜାଣିଥିବେ କି ଏଜୁକେସନ୍ କାଟାଗିରିର ଯାହା ବି ସବୁ ପ୍ରଡ଼କ୍ଟ ଥାଏ ସେ ପ୍ରଡ଼କ୍ଟର ମାର୍କେଟରେ ଭଲ ଡିମାଣ୍ଡ ବି ଥାଏ ଆଉ ଆଗକୁ ମଧ୍ୟ ଏହାର ଡିମାଣ୍ଡ ରହିଥିବ। ତ ଆଜିର ଭିଡ଼ିଓରେ ଆମେ ଏ ବିଜନେସ୍ ବିଷୟରେ ଡିଟେଲ୍ସରେ ବୁଝିବା, କ'ଣ ସେ ବିଜନେସ୍, କେମିତି ଆପଣ ସେ ବିଜନେସ୍କୁ ଷ୍ଟାର୍ଟ କରିବେ, ଆଉ ଆପଣଙ୍କୁ କେତେ ଟଙ୍କା ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ, ଆଉ କେତେ ଟଙ୍କା ଏଥିରେ ଆପଣଙ୍କୁ ପ୍ରଫିଟ୍ ମିଳିବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏସବୁ ବିଷୟରେ ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା ସେ ବିଜନେସ୍ଟି ହେଉଛି ନୋଟ୍ବୁକ୍ ବା ଖାତା ତିଆରି କରିବାର ବିଜନେସ୍। ଆପଣ ଜାଣିଥିବେ ନୋଟ୍ବୁକ୍ ବା ଖାତା ଅନେକ ଜାଗାରେ କାମ ଲାଗିଥାଏ। ଗୋଟିଏ ପିଲାର ପାଠପଢ଼ା ଷ୍ଟାର୍ଟିଂ ଟୁ ନେଇ ତା'ର ପାଠପଢ଼ା ସରିବା ପର୍ଯ୍ୟନ୍ତ ସେ ପିଲା କମ୍ସେ କମ୍ 300ରୁ 400 ନୋଟ୍ବୁକ୍ ୟୁଜ୍ କରିଥାଏ। କାରଣ ଆପଣ ଜାଣିଥିବେ ସ୍କୁଲର ବି ନୋଟ୍ବୁକ୍ ଅଲଗା ହୋଇଥାଏ, ଟ୍ୟୁସନ୍ର ନୋଟ୍ବୁକ୍ ଅଲଗା ହୋଇଥାଏ, ତା ସହିତ ଅନ୍ୟାନ୍ୟ ବାକି ସବୁ ସବଜେକ୍ଟର ଗୋଟେ ଗୋଟେ ନୋଟ୍ବୁକ୍ ଅଲଗା ହୋଇଥାଏ। ତ ଏମିତି 300-400 ତା'ଠୁ ଅଧିକ ନୋଟ୍ବୁକ୍ ବା ଖାତା ତାଙ୍କୁ ଦରକାର ପଡ଼ିଥାଏ। ତାଙ୍କ ପାଠପଢ଼ା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେମାନେ ଅନେକ ଗୁଡ଼ିଏ ଖାତା ୟୁଜ୍ କରିଥାନ୍ତି। ତ ଇଏ ତ ଥିଲା ଗୋଟିଏ ପିଲାର ଏକ୍ଜାମ୍ପଲ୍। ଏମିତି ଅନେକ ଗୁଡ଼ିଏ ପିଲା ପାଠ ପଢ଼ୁଛନ୍ତି ଆଉ ଏ ପାଠ ପଢ଼ିବାର ପ୍ରୋସେସ୍ ଏବେ ବି ଚାଲିଛି ଆଉ ଆଗକୁ ଭବିଷ୍ୟତରେ ବି ଚାଲିଥିବ। ଖାଲି ଏ ପିଲାଙ୍କ ପାଠପଢ଼ାରେ ଲାଗେ ନାହିଁ, ଆପଣମାନେ ଦେଖିଥିବେ ଅନେକ ଜାଗାରେ ଲାଗିଥାଏ, ସ୍କୁଲ କଲେଜ ଅଫିସ ଅନେକ ଜାଗାରେ। ଯେମିତିକି ଆପଣ ଘରେ ବି ଯଦି କିଛି ଲେଖିବା ପାଇଁ ଚାହିଁବେ ତାହେଲେ ଆପଣଙ୍କୁ ଗୋଟେ ନୋଟ୍ବୁକ୍ ଦରକାର ପଡ଼ିବ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବି ଦରକାର ପଡ଼ୁଛି, ଯେଉଁମାନେ ପାଠ ନ ପଢ଼ିକି କିଛି ଅଲଗା କାମ କରୁଛନ୍ତି ତ ସେଥିରେ ବି ନୋଟ୍ବୁକ୍ ଦରକାର ପଡ଼ୁଛି। ସବୁ ପ୍ରକାର କାମରେ ନୋଟ୍ବୁକ୍ର ଆବଶ୍ୟକ ରହିଛି, କାରଣ ଯାହା ବି କାମ ହେଉଛି ତ ସେ ଜାଗାରେ କିଛି ନା କିଛି ଲେଖାପଢ଼ା ନିଶ୍ଚୟ ହେଉଥିବ, ତ ସେଠି ବି ନୋଟ୍ବୁକ୍ର ଆବଶ୍ୟକ ରହୁଛି, ସେଠି ବି ଖାତାର ଆବଶ୍ୟକ ରହୁଛି। ତ ଖାତାର ଡିମାଣ୍ଡ ସବୁବେଳେ ପାଇଁ ରହିଛି। ଆପଣମାନେ ଜାଣିପାରୁଥିବେ ଆଜି ବି ଇଏ ନୋଟ୍ବୁକ୍ ବା ଖାତାର ଡିମାଣ୍ଡ ରହିଛି ଆଉ ଭବିଷ୍ୟତରେ ବି ଏହାର ଡିମାଣ୍ଡ ରହିବ। ଆପଣ ଏମିତି ଗୋଟେ ବିଜନେସ୍ ଯଦି ଚାଲୁ କରିବେ ତାହେଲେ ଆପଣଙ୍କର ବିଜନେସ୍ ସବୁବେଳେ ପାଇଁ ଚାଲିଥିବ। ଏ ବିଜନେସ୍ରେ କୌଣସି ସିଜିନ୍ ନଥାଏ, ବର୍ଷକ 12 ମାସ 365 ଦିନ ଏ ବିଜନେସ୍ ଚାଲିଥାଏ। ବହୁତ ବଡ଼ ମାର୍କେଟ ରହିଛି ଏହାର, ପ୍ରାୟତଃ ସବୁ ଜାଗାରେ ସରକାରୀ ହେଉ ବେସରକାରୀ ହେଉ ସ୍କୁଲ କଲେଜ ଅଫିସ ସବୁ ଜାଗାରେ ନୋଟ୍ବୁକ୍ ବା ଖାତାର ଡିମାଣ୍ଡ ରହିଛି, ସବୁ ଜାଗାରେ ଏହାର ବ୍ୟବହାର ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଇଏ ବିଜନେସ୍ ବିଷୟରେ ଜଣାଇଲି, କାରଣ ଇଏ ଗୋଟିଏ ପ୍ରଫିଟେବୁଲ ବିଜନେସ୍। ତ ଆପଣ ଇଏ ବିଜନେସ୍କୁ ଷ୍ଟାର୍ଟ କରି ଭଲ ଇନକମ୍ କରିପାରିବେ। ତ ଏବେ ଆମେ ଜାଣିବା ଏଥିରେ ଆପଣମାନଙ୍କୁ ଇନଭେଷ୍ଟ କେତେ ଟଙ୍କା କରିବାକୁ ପଡ଼ିବ ଆଉ ଆପଣମାନଙ୍କୁ ପ୍ରଫିଟ୍ କେତେ ହେବ। ପ୍ରଥମେ ଆମେ ଏହାର ମେସିନ୍ ବିଷୟରେ ଜାଣିବା। ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରିବେ ତାହେଲେ ଆପଣମାନଙ୍କୁ 2ରୁ 3ଟି ମେସିନ୍ ଦରକାର ପଡ଼ିବ। ଯେମିତିକି ପ୍ରଥମେ ଗୋଟିଏ କଟିଂ ମେସିନ୍ ଦରକାର ପଡ଼ିବ, ଯେଉଁଥିରେ ଆପଣ ପେପର କାଟିବେ। ତ କଟିଂ ମେସିନ୍ ଗୋଟେ ଥାଏ ଯେଉଁଥିରେ ଆପଣଙ୍କର ପୁରା ସାଇଜ୍ ମାପିପାରିବେ ଆଉ ତା ସହିତ କଟିଂ ବି କରିପାରିବେ। ତ କଟିଂ ମେସିନ୍ ଆପଣମାନଙ୍କୁ ଗୋଟେ ନେବାକୁ ପଡ଼ିବ। ଆଉ ତା ସହିତ ଆଉ ଗୋଟିଏ ମେସିନ୍ ଆପଣମାନଙ୍କୁ କ'ଣ ପଡ଼ିବ, ଷ୍ଟିଚିଂ ମେସିନ୍। ତ ଆପଣ ଦେଖିଥିବେ ଯେଉଁ ନୋଟ୍ବୁକ୍ ଆପଣ ୟୁଜ୍ କରୁଥିବେ ସେଥିରେ ଆପଣମାନେ ଦେଖିଥିବେ ପିନ୍ ଲାଗିଥିବ, ତ ସେ ପିନ୍ ଲଗାଇବା ପାଇଁ ଆପଣମାନଙ୍କୁ ଗୋଟେ ମେସିନ୍ ଦରକାର ପଡ଼ିବ, ଯେଉଁ ମେସିନ୍ ମାଧ୍ୟମରେ ଆପଣ ସେ ପିନ୍କୁ ଲଗାଇବେ, ତ ତାକୁ ଷ୍ଟିଚିଂ ମେସିନ୍ କୁହାଯାଏ। ଆଉ ତା ସହିତ ଆପଣ ଯେତେବେଳେ ସେ ନୋଟ୍ବୁକ୍କୁ ବନେଇବେ ତ ସେତେବେଳେ ସେ ନୋଟ୍ବୁକ୍ ସିଧା ଥାଏ, ତ ସେଥିପାଇଁ ତାକୁ ପ୍ରେସ୍ କରିକି ତାକୁ ଚାପିକି ତାକୁ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ମେସିନ୍ ଦରକାର ପଡ଼ିବ। ଯଦି ଆପଣ ସେ ମେସିନ୍କୁ ଚାହିଁବେ ନେବା ପାଇଁ ତାହେଲେ ନେଇପାରିବେ, ନହେଲେ ଆପଣ କୌଣସି ଓଜନିଆ ଜିନିଷ ରଖି ତାକୁ ବି ଆପଣ ହୋଲ୍ଡ କରିପାରିବେ। ତ ଆପଣ ଯଦି ଏ ମେସିନ୍କୁ କିଣିବେ ହେଲେ ଆପଣଙ୍କୁ ଏଥିରେ ଦୁଇ ପ୍ରକାର ମେସିନ୍ ମିଳିଯିବ। ଗୋଟିଏ ଅଟୋମେଟିକ୍ ୟୁନିଟ୍ ଯେଉଁଥିରେ ଆପଣଙ୍କର ସବୁକିଛି ଅଟୋମେଟିକ୍ ଚାଲିବ, ତ ସେଥିରେ ଆପଣଙ୍କୁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ଆସିବ। ବଡ଼ ପ୍ଲାଣ୍ଟ ଲଗାଇବାକୁ ପଡ଼ିବ, ତ ଆପଣଙ୍କୁ ଅଧିକ ଜାଗାର ବି ଆବଶ୍ୟକ ପଡ଼ିବ ଆଉ ଅଧିକ ଇନଭେଷ୍ଟର ବି ଆବଶ୍ୟକ ପଡ଼ିବ। ଆଉ ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବହୁତ କମ୍ ଇନଭେଷ୍ଟରେ, ତାହେଲେ ଆପଣଙ୍କୁ କମ୍ସେ କମ୍ 1.5 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ଏ ବିଜନେସ୍ରେ ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣ 1.5 ଲକ୍ଷ ଭିତରେ ଯେଉଁ ମେସିନ୍ ନେବେ ସେ ମେସିନ୍ ଆପଣଙ୍କୁ ମ୍ୟାନୁଆଲ୍ ମେସିନ୍ ମିଳିବ, ଆପଣ ଷ୍ଟାର୍ଟିଂରେ ଗୋଟିଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯେଉଁ ମେସିନ୍ ନେବେ ସେ ମେସିନ୍ରେ ଆପଣମାନଙ୍କୁ ଗୋଟେ ଦିନରେ 3000 ପିସ୍ ଆପଣ ନୋଟ୍ବୁକ୍ ବନେଇ ପାରିବେ। ନୋଟ୍ବୁକ୍ର ଅଲଗା ଅଲଗା ସାଇଜ୍ ରହିଥାଏ, ତ ଆପଣଙ୍କର ଯେଉଁ ସାଇଜ୍ର ରିକ୍ୱାୟାରମେଣ୍ଟ ରହିବ, ଯେଉଁ ସାଇଜ୍ରେ ଆପଣଙ୍କ ଅର୍ଡ଼ର ରହିବ, ତ ଆପଣ ସେଇ ସାଇଜ୍ରେ ବନେଇ ପାରିବେ। ତ ଆପଣମାନଙ୍କୁ ଇଏ ଯେଉଁ ମ୍ୟାନୁଆଲ୍ ମେସିନ୍, ଛୋଟ ମେସିନ୍ରେ ଆପଣ ଦିନକୁ 8 ଘଣ୍ଟା ଯଦି ଆପଣ ଚଲାଉଛନ୍ତି ତାହେଲେ ଆପଣ 3000 ନୋଟ୍ବୁକ୍ ଏଥିରେ ତିଆରି କରିପାରିବେ।
तो मैं ये थे थिला मेसीन कथा एवं आम जाना यार र मेटेरियाल कथ आम जब यार र मेटेरियाल कथ कह आपको पेपर नवाक पड़ो पेपर दुई प्रकार आसता है गोटे हूँ सादा पेपर आउ गोटे लाइन पेपर आसता है तो आपड़ ये दुईट पेपर जब चाहिए नापी तेल नहीं पारे ना आप चाहिए गोटे पेपर भी जब आप लाइन पेपर नौले आप लाइन वाला पेपर नहीं भी चालू करें ना आप सादा पेपर नौले सादा पेपर भी आपजनेस को स्टार्ट करें तो आम जब ये पेपर प्राइस कथ कह तेल 40-50 टका भितर आपको सादा पेपर जो रही आपको मिल जाव पर के जी आपको 40-50 टका भितर मिल जाव आउ जदि आप लाइन वाला पेपर ने आपको 2 टका प्लस मिल जो रेट्रे सादा पेपर किणुंच 2 टका प्लस लाइन पेपर भी किए आसत आपको आउ गोटे र मेटेरियल दरकार पड़ो आप जो नोट बनइबे आप जो खाता बनइबे से खातार जो कभर थाए से आज देखिए गोटे मोटा पेपर कभर थाए तो से कभर आपको नवा पड़ो से कभर आपको पर पेज 1 टका टू स्टार्ट कर 5 टका भितर आपड़ जो क्वाटर नापी चाहिए से क्वाटर आपको कभर मिल जाता सहित आउ गोटे र मेटेरियाल आपको दरकार पड़ो आपको जो कहली पिन जो पिन आप नोटबुक बा खातारे लगेबे तो ये र मेटेरियाल नहीं आप ये बिजनेस को स्टार्ट करें जदि आप गोटे के जी पेपर रे नोटबुक तैयार करेंगे तो आपर 12 पीस नोटबुक तैयार आप मार्केट रे जो नोटबुक को आप 10 टकर किणुंच से हीपरी नोटबुक आप 12 पीस आप गोटे के जी तैयार तो ये आपको 4-5 टका आप खर्च आसो आपको पूरा नोटबुक तैयारी आप जो र मेटेरियाल कॉस्ट आप मशीनरी कॉस्ट आप जो मजूरी लगे से सब मिसाई आप 4-5 टका भितर आप जो गोटे नोटबुक बनवाई लगे आपड़ा होलसेल रेट आप चाहिए 7-8 टका आपड़ा सेल करेंगे जहाँफल जो दुकानी आपको नब से 10 टका सेल करा जदि आप 1 टका भी प्रॉफिट रखुच्च गोटे नोटबुक रु आप दिनक 3000 नोटबुक तैयारी करते गोटे दिन 3000 टका इनकम करें मंथली आपड़ 90000 टका ये बिजनेस रु इनकम करें तो आपड़ जब चाहिए याद अधिक भी कम कर अधिक इनकम करें ना आपड़ कम कम कर कम भी इनकम करें आपर डिपेंड कै आप केमी कम करेंगे आपड़ केमी प्रॉफिट ने तो आपने भावुवे ये र मेटेरियाल आपको कौट मिल ये मेसीन आपको कौट मिल तो आपने इंडिया मार्ट रू ये र मेटेरियाल ये मेसीन सबकि इंडिया मार्ट रू आपे इंडिया मार्ट में जाइए आपड़ जब नोटबुक मेकिंग मेसीन सर्च करेंगे तो आपको नोटबुक रु मेसीन मिल जाव तो आपू आप कि आउ जदि आप चाहते ये मेसीन जो मिली मुझे कंटाक्ट नंबर दिए तेल आपड़ो तले कमेंट करूँ मुझक चेषा करी कंटाक्ट नंबर देवाई जो आप ये मेसीन नहीं पारे आ र मेटेरियाल नहीं पारे आउ आप जदि ये बिजनेस को चालू करने चाहते तेल आपको मार्केट रिसर्च करवा निहाती दरकार कारण मार्केट रिसर्च कले आपको जना पड़ कि नोटबुक केते टकर किणाऊँच के बिक्री हो नोटबुक भितर केते पीस पेपर रोचे ये सब आपने जापरेंगे आ सहित आप ये बिजनेस चालू करने चाहते आप जानना ये मेसीन केमी चला जाए तो आप जो मेसीन आने से आपको जनइबे केमी मेसीन चलता है केमी कौन यार ऑपरेटिंग सिस्टम रही है तो सब आपको जनईदे तो फिर ये थी आज वीडियो आशा करते आपको वीडियो भल लगे जदि वीडियो भल लगता है तो वीडियो गोटे लाइक करेंगे आपंक सांग सहित सेयार करेंगे जहाँफल से एमती किसी नुआ बिजनेस चालू करने चाहते तेल से ये बिजनेस को स्टार्ट करेंगे आज जदि एपर्तंत आम चैनल को आप सब्सक्राइब करना एमती नुआ नुआ बिजनेस आइडिया तले जाता रेड कलर सब्सक्राइब बटन को क्लिक कर सब्सक्राइब करूँ और पाखे बेल आइकन को क्लिक करूँ जहाँफल नुआ नुआ वीडियो नोटिफिकेशन आपको सर्वथा मिल पार थैंक यू फॉर वाचिंग नमस्कार।